ଆନ୍ତରିକ ଭରା ପ୍ରଣାମ। ଆଜି ହେଉଛି ଗଣିତ ଦିବସ ବା ରାମାନୁଜନଙ୍କ ଜନ୍ମଦିନ। ରାମାନୁଜନଙ୍କ ଜନ୍ମଦିନ 22 ଡିସେମ୍ବର 1887 ମସିହା ତାମିଲନାଡ଼ୁର ଇଣ୍ଡୋରା ଗ୍ରାମରେ ହୋଇଥିଲା। ତାଙ୍କର 2 ଜଣ ଭାଇ ଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର 2 ଜଣ ଭାଇଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କ ବାପା କେ ଶ୍ରୀନିବାସ ଗୋଟେ ଶାଢ଼ୀ ଦୋକାନରେ କାମ କରୁଥିଲେ। ତାଙ୍କ ମା ପାଖ ମନ୍ଦିରରେ ଭଜନ ଗାନ କରୁଥିଲେ। ତାଙ୍କେ ଗଣିତକୁ ଏତେ ଭଲ ପାଉଥିଲେ ଯେ ସେ +2ରେ ଗଣିତ ଛାଡ଼ି ଆଉ ସବୁରେ ଫେଲ୍ ହୋଇଯାଇଥିଲେ। ତାଙ୍କେ ଲଣ୍ଡନ ଗଲେ। ଲଣ୍ଡନରେ ତାଙ୍କେ ଗଲେ। ଲଣ୍ଡନରେ ତାଙ୍କେ ଗଣିତ ଉଦ୍ଭାବନରେ ଲାଗିଲେ। ଗଣିତ ଉଦ୍ଭାବନରେ ଲାଗିଲା ପରେ ତାଙ୍କୁ ତାଙ୍କର ଦେହ ଅସୁସ୍ଥ ହେଲା। ତାଙ୍କୁ ଟିବି ରୋଗ ହୋଇଯାଇଥିଲା। ସେତେବେଳେ ଟିବି ରୋଗର କିଛି ଉପରାସ୍ତ ନଥିଲା। ତେଣୁ ସେ ଫେର୍ ଭାରତ ପଳା ଆସିଲେ। ଭାରତ ଆଇଲା ପରେ ତାଙ୍କର 33 ବର୍ଷରେ ମୃତ୍ୟୁ ହୋଇଗଲା। ମୁଁ ଏବେ ଗଣିତ ବିଷୟରେ କହିଲି। ତାହାପରେ ମୁଁ ଏବେ ଗଣିତର କିଛି ଜିନିଷ ଦେଖେଇବି, ଯଥା ଏହା ହେଉଛି ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ ଯାକ ସମାନ ଥାଏ। ଏହା ହେଉଛି ବର୍ଗ। ବର୍ଗର ସମସ୍ତ ପରସ୍ପର ବାହୁ ସମାନ ଓ ଆମେ ଯେଡ଼େ ବଡ଼ ବି କଲେ ତାହାର ପରସ୍ପର ବାହୁ ସମାନ ହେବା ଦରକାର। ତାହାପରେ ଅଛି ଗୋଲ। ଗୋଲର ଖାଲି ବକ୍ରତଳ ଅଛି। ତାହାପରେ ଅଣ୍ଡାକୃତ। ଏହା ହେଉଛି ଅଣ୍ଡାକୃତ। ଏହା ହେଉଛି ଆୟତକାର। ଏହା ହେଉଛି ରାମ୍ବୋସ୍। ଏହା ହେଉଛି ଷଷ୍ଠଭୁଜ। ଏହା ହେଉଛି ସମଘନ। ଏହା ହେଉଛି କୋନ୍। କୋନ୍ର ଉପର ପଟ ମୁନିଆ ଓ ତଳ ପଟ ଗୋଲେଇ। ଏହା ହେଉଛି ଆୟତ ଘନ। ଏହା ହେଉଛି ଆୟତ ଘନ। ଆୟତ ଘନର ଛଅଟି ତଳ ଅଛି, 12ଟି ଧାର ଅଛି ଓ ଆଠଟି ଶୀର୍ଷ ଅଛି। ସମଘନର ମଧ୍ୟ ଛଅଟି ତଳ ଅଛି, 12ଟି ଧାର ଅଛି ଓ ଆଠଟି ଶୀର୍ଷ ଅଛି। ମୁଁ ଏତିକି କହି ମୋର ବକ୍ତୃତା ଶେଷ କରୁଛି।